ଥିଲା ସେ ଅସୁସ୍ଥ ଥିଲା ଆମେ ରାତି ସାରା ଶୋଇନଥିଲୁ ଯେତେବେଳେ ଆମେ 2 ରାତିରେ ଶୋଇଛୁ 2:55 ସମୟରେ ଆମ ଘର ଉପରକୁ ଆସିକି 3 ବମ୍ ଫିଟିକି ଯାଇଛନ୍ତି ଆଉ ଫୋପାଡ଼ିକି ସେଇଟା ଆମର ତ ସେମିତି କାହା ସହିତ ଶତ୍ରୁତା ନାହିଁ ମୋ ସ୍ୱାମୀକୁ ସେ ରାଜକୁମାର ଚୌଧୁରୀ ଫୋନ୍ କରିକି ଧମକ ଦେଇଥିଲା ଗୋଟେ ଥର ଯେ ମୁଁ ତ ଘରକୁ ଗଞ୍ଜାମରୁ ଗାଡ଼ିରେ ପିଲା ପଠାଇଥିଲି ବମ୍ ପକାଇବା ପାଇଁ କିନ୍ତୁ କାହିଁକି ବୋଲି ଭାବିକି ମୁଁ ସେମାନଙ୍କୁ ଆଉ ଥରେ ଫେରାଇକି ଅଟକାଇକି ପଳାଇ ଆସିଲି ଆଉ କେବେ ହେଲେ ମୁଁ ପକାଇବି ଏକା ବୋଲି ଏମିତି କହିଥିଲା ଆଉ ଆମେ ସେଥିପାଇଁ ତାକୁ ହିଁ ଇଏ କରୁଛୁ ସେ ତ ହଁ କୁହନ୍ତୁ ରାଜକୁମାର ଚୌଧୁରୀ ଏଇଠି ଆମର ସେ ଗଞ୍ଜେଇ ମାଫିଆ ଆମର ସେମିତି କିଛି ଲିଙ୍କ ନାହିଁ ଏଇଠି ସମସ୍ତେ ଝଗଡ଼ା ଲାଗୁଥିଲେ ମୋ ସ୍ୱାମୀ ଯାଇକି ସେମାନଙ୍କୁ ଅଟକାଇବାରୁ ମୋ ଶାଶୁ ମୋ ନାଁରେ ମା ଭଉଣୀଙ୍କୁ ଏମିତି ଖରାପ କଥା କହିକି ସେ ଝଗଡ଼ା କଲା ଯେମିତି ମୋ ସ୍ୱାମୀ ପଳାଇ ଆସିଲେ ତାଙ୍କେ ସେ କାହା ସହିତ ଝଗଡ଼ା ଲାଗୁଥିଲେ ତାଙ୍କେ ଅଟକାଇବାରୁ ଆମକୁ ସବୁ ଇଏ କରିକି କହୁଛନ୍ତି ଆଉ ସେ ଦଶହରା ପରେ ଗଣ୍ଡଗୋଳ ହେଲା ଗଣ୍ଡଗୋଳ ହେବା ଯୋଗୁଁରୁ ସେଠି ରେଙ୍କେତ ହେବା ଯୋଗୁଁରୁ ରେଙ୍କେତ ହେଇକି ଆମେ ବାଟରେ ଆସିଲୁ ଆମର ଇଏ ନାହିଁ ସେ ମଦ ପିଇ ଦେଇଛି ମୁଣ୍ଡ ଆସିକି ଗାଳି ଫାଳି କରିକି ସେଠି ଛକ ଉପରେ ଗଣ୍ଡଗୋଳ ମାଡ଼ଗୋଳ ହେଲା ସେ ଆସିକି ମୁଁ ଏମିତି କରିଦେବି ସେମିତି କରିଦେବି କହିକି ସିଏ ତା ଇଏ ହେଲା ଆଉ କେତେଦିନ ପରେ ତାଙ୍କ ଚାଲିଲେନି ସେ ରାଜକୁମାର ରାଜକୁମାର ଥ୍ରୋରୁ ମୋତେ ଫୋନ୍ କଲେ କହିଲା ଆଉ ତୁ ଗେମ୍ କରୁଛୁ ଇଏ କରୁଛୁ ସିଏ କରୁଛୁ ପରା ମୁଁ ଗଞ୍ଜାମ ପିଲା ଧରିକି ଯାଉଛି କହିକି ଗୋଟେ ଥର ଆସିକି ତାଙ୍କେ ଯାଇସାରିଲେଣି ରାଜକୁମାର ମୁଣ୍ଡ ଧନମାଳୀ ଆଉ ଗଞ୍ଜାମ ପିଲା ହେଇକି ଥରେ ଦେଖିକି ଯାଇଥିଲେ ଆମ ଘରକୁ ଟାର୍ଗେଟ୍ କରିକି ଯାଇଥିଲେ କହିଲା ମୁଁ ଯାଇଥିଲି ଯେ ରାତିରେ ଆଉ ମୁଁ ଟିକିଏ ଭାବିଲି କହିକି ପଳାଇ ଆସିଲିନି କହିଲା ଆଉ ଏଇଟା ଥ୍ରେଟନିଂ ଦେଇଥିଲା ସେକେଣ୍ଡ ଟାଇମ୍ ଏମିତି ହେଇଛି ଆଉ ବମ୍ ପକାଇବି ତୋ ଘରେ କହିକି ସେ କହିଲା ଆଉ ଆସିକି ତ କାଲି ରାତିରେ ବମ୍ ପକାଇଛନ୍ତି ଆଉ କେତେ ରାତିରେ କ'ଣ କାର୍ କେମିତି ଯାଇଥିଲି 2:45